ଦରକାର ଖାଲି କହି ଦଉଛନ୍ତି ଯିଏ ପାଇବାନ କୋ ପାଇ ହଉଛି ହେଲେ ଆମେ ପାଉନେ ଯିଏ ପାଇବାନ କୋ ସିଏ ଭଲସେ ପାଇକି ତ ପକେଟ ଜାମ ଆମ ବେଳକୁ ନାହିଁ। ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଅର୍ଡର କଲେ ଯେ ବସୁନ୍ଧରା ଯୋଜନାରେ ପ୍ରତି ପଞ୍ଚାୟତରେ ଥିବା ଲୋକମାନଙ୍କୁ ଘର ଡିହ ଖଣ୍ଡେ ଖଣ୍ଡେ ଯୋଗାଇବେ ସେଟା ପ୍ରାୟ ପ୍ରତି ପଞ୍ଚାୟତର ସାତ ସପନ ପାଲଟିଛି। କେବଳ ପ୍ରଚାରରେ ସୀମିତ ଗରିବଙ୍କୁ ଘର ଯୋଗାଣ, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ବାସ ଦେବା ଘୋଷଣା ପାଲଟିଛି ଧୂଆଁବାଣ। କିଛି ନାହିଁ, ଖାଲି ଯା ଅଙ୍ଗନବାଡ଼ି ଯାଉଛନ୍ତି, ଅଣ୍ଡା ଖାଉଛନ୍ତି, ବାସ ଆସୁଛନ୍ତି। ଆଉ ଯଦି ମୋଟର ସାଇ ସ୍କୁଲରେ ପାଠ ପଢ଼ିତେ ଗଲେ ଦେଖିଲାକୁ ତୁମର ଜାତି ସାର୍ଟିଫିକେଟ୍ ଦିଅ, ତୁମର ପ୍ରମାଣପତ୍ର ଦିଅ, ହଁ ସବୁ କୈଫାନ ମାଗୁଛନ୍ତି ହେଲା। ଆମର ପ୍ରମାଣପତ୍ର ଆମର ଡକୁମେଣ୍ଟ କିଛି ନାହିଁ। ବାଲେଶ୍ୱରରେ ଆଦିବାସୀଙ୍କୁ ସରକାରୀ ଉପହାସର ପ୍ରମାଣ, ମାଳମାଳ ଯୋଜନା, ମାଳମାଳ ପ୍ରତିଶ୍ରୁତି କିନ୍ତୁ ପୂରଣ ବେଳକୁ ସବୁ ଫମ୍ପା। ବାଲେଶ୍ୱର ରେମୁଣା ବ୍ଲକରେ ପାଲଘୋଡ଼ା ଚାଳିଆ ବୟାନ କରୁଛି ଓଡ଼ିଶାର ବିଜେଡି ସରକାର ଅପାରଗତା। ରେମୁଣା ବ୍ଲକ କରଞ୍ଜିଆ, କାସିମାବାଦ, ଟୁଲଙ୍ଗ ସାହି ଓ ସିନ୍ଦୁରି ପଞ୍ଚାୟତରେ ଏମିତି ବହୁ ଭୂମିହୀନ ଅଛନ୍ତି। ପ୍ରାୟ 70 ବର୍ଷ ହେଲାଣି ପୂର୍ବପୁରୁଷଙ୍କ ଅମଳରୁ ଏ ଅଞ୍ଚଳରେ ରହିଆସୁଛନ୍ତି ଅନେକ ଭୂମିହୀନ ଅନୁସୂଚିତ ଜାତି ଓ ଜନଜାତିର ଲୋକେ। ଏମାନଙ୍କର ନାଁ ଅଛି ଜମି, ନା ମିଳୁଛି ଘର। ପୂର୍ବରୁ ତ ଯାହା ଥିଲା ଅବସ୍ଥା, ବିଜେଡି ଶାସନର 24 ବର୍ଷ ଭିତରେ ସ୍ଥାନୀୟ ନେତା ଓ ପ୍ରଶାସନଠାରୁ ମିଳିଛି ଅନେକ ପ୍ରତିଶ୍ରୁତି। ବହୁବାର ଦାବି ଓ ବିକ୍ଷୋଭ ପରେ ସେମାନଙ୍କୁ କିଛି ବର୍ଷ ପୂର୍ବରୁ ସର୍ଭେ କରି ଚିହ୍ନଟ କରାଗଲା, କିନ୍ତୁ ଏଯାଏଁ କିଛି ଲାଭ ନାହିଁ। ହଁ, ମୁଁ ତ ଡେଲି ପେପର ପଢ଼ୁଛୁ, ଦେଖିଲାକୁ ଯୋଜନା ମଜନା କିଛି ନାହିଁ। ବର୍ତ୍ତମାନ ହେଉଛି ନିଶାନା, ଇଲେକ୍ସନ ଟାଇମ୍ରେ ହେଉଛନ୍ତି ନିଶାନା। ଇଲେକ୍ସନ ଟାଇମ୍ରେ ସମସ୍ତେ ଆସିବେ, ସମସ୍ତେ ବଖାଣିବେ ହେଲା। ପଚାରି ମାନେ ହେଉଛନ୍ତି ତାଙ୍କୁ ପିଆଜ ରସୁଣ ତାଙ୍କର କାଢ଼ିବେ। ସରକାର କେଉଁଠି ଥିବେ ଗରିବ ଜାଗାରେ ହେଲେ ଆମ ପାଖରେ ନାହିଁ ସରକାର। ସରକାର ଖାଲି ଆମକୁ ଅନେଇକି ଭୋଟ ଦେଲାବେଳେ ପଳେଇ ଆସ, ଖାଲି ବୁଟା ମାରିଦେଇକି ଚାଲିଯାଅ। ଏଥର ଏଥର ଘରୁ ବାହାରିବାର ନାହିଁ, ଏଥର ଟୋଟାଲ ଯିବାର ନାହିଁ। ଆମ ଛୁଆ ଯଦି ମୂର୍ଖ ହେବେ ଲାଭ କିସ ଆମେ ଭୋଟ ଦେଇକି? ଖାଲି ଚାଉଳ କାଢି ଦେଇଦେଉଛନ୍ତି, ହଁ ନା ପରେ ସରକାର ଚାଉଳ ଦେଉଛନ୍ତି ଆମକୁ, ଆମେ ଖଟିକି ଖାଉନି କି? ସେ ଚାଉଳ ଦେଲେ ଆମେ ଚଳିବା? ଛୁଆ ଯଦି ପଢ଼ିପାରିଲେନି ଆମର, ମୂର୍ଖ ହେଇକି ରହିଲା ଲାଭଟା କିସ? ଯେମାନଙ୍କୁ ବସୁନ୍ଧରା ଯୋଜନାରେ ସରକାରୀ ଜମି ପଟ୍ଟା ଯୋଗାଇ ଦେବା ସହିତ ଏମାନଙ୍କର କେମିତି ଘର ହୋଇପାରିବ ଏବଂ ସେମାନଙ୍କର ପିଲାମାନେ କେମିତି ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ କରିପାରିବେ, ସେ ଦିଗରେ ଆମେ ବିଧିବଦ୍ଧ ପଦକ୍ଷେପ ନେବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଥିଲୁ। ମୋର ଆଶା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କ କଥା ଶୁଣିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏମାନେ ଥଇଥାନ ହେବେ। ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା, ସହରାଞ୍ଚଳରେ ଜାଗା ମିଶନ, ଗ୍ରାମାଞ୍ଚଳରେ ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନା, ଗରିବ ଭୂମିହୀନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ବିଜେଡି ସରକାରଙ୍କ ଏ ବଡ଼ ଘୋଷଣା ପାଲଟିଛି ଭୋଟ ନେବାର ଫମ୍ପା ପ୍ରଚାର। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସକୁ ଆସି ଶହ ଶହ ଅନୁସୂଚିତ ଜାତି ଓ ଜନଜାତିର ଭୂମିହୀନ ଲୋକେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। ଗୋଟିଏ ସ୍ଥାନରେ 30 ବର୍ଷରୁ ଅଧିକ ସମୟ ଧରି ରହିଥିବା ଭୂମିହୀନଙ୍କୁ ସରକାରୀ ଜମିର ପଟ୍ଟା ଦେବାକୁ ଗତ ଅଗଷ୍ଟ 9 ତାରିଖରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ରାଜସ୍ୱ ସମୀକ୍ଷା ବୈଠକରେ କହିଥିଲେ। ୟା ଭିତରେ 5 ମାସ ବିତିଲାଣି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ତୁରନ୍ତ ଏ ଭୂମିହୀନଙ୍କୁ ଜମି ଓ ଜମି ପଟ୍ଟା ଦେବାକୁ ସେ ରେମୁଣା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହଁ, ସମସ୍ତେ ତ କହୁଛନ୍ତି ଭୋଟ ବେଳେ, ହଁ ଆମେ ଦେବା, ହଁ ଆମେ ଦେବା, ତମକୁ ସବୁ ବ୍ୟବସ୍ଥା କରିଦେବା, କାହିଁ କିଛି ତ କାହିଁ ବ୍ୟବସ୍ଥା କରୁନାହାନ୍ତି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ, ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଯେ ଇଏ ତୁରନ୍ତ ଏଇ ଘଟଣାକୁ ସମାଧାନ କରି ଯେଉଁ 200 ପରିବାର ଆଦିବାସୀ ହରିଜନ ରହିଛନ୍ତି ତାଙ୍କୁ ତୁରନ୍ତ ଭୂମିପଟା ଜମା ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦିଆଯାଉ ଏବଂ ତାଙ୍କର ଛୁଆମାନେ ପାଠ ପଢ଼ିବା ପାଇଁ ଯେମିତି ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ପାଇପାରେ ସେ ବ୍ୟବସ୍ଥା କଲେ ମୁଁ ଏବଂ ମୋର ଜନସାଧାରଣ ଆପଣଙ୍କଠାରେ ବା ଏଇ ସରକାରଠାରେ ଚିରୋପକୃତ ହୋଇ ରହିବୁ। ଏଠି ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କୁ ସେ ତାର ଲୋକଙ୍କର ଏଲିଜିବିଲିଟି ତାଙ୍କ ଯୋଗ୍ୟତା ପ୍ଲସ୍ ଆମର ଜାଗା ଯାହା ଅଛି ତାଙ୍କୁ ବେସିକି ଆମେ କ୍ଲଷ୍ଟର ଆପ୍ରୋଚରେ ତାଙ୍କୁ ଦେଉଛୁ, ଘରଟିଏ ପ୍ରଦାନ କରାଯାଉଛି। ତ ଏଇ ପର୍ଟିକୁଲାର କେସ୍ରେ ମଧ୍ୟ ଆମେ ତହସିଲଦାରକୁ ନିର୍ଦ୍ଦେଶ ଦେଇଛୁ ଯେ ଅତି ଶୀଘ୍ର ତାକୁ ଏନକ୍ୱାରି କରିକି ବସୁନ୍ଧରା ଯୋଜନାରେ ତାଙ୍କୁ ଜମିପଟା ପ୍ରଦାନ କରିବା ପାଇଁ। ବିଜେଡି ଶାସନରେ ସରକାରୀ ଧୋକାର ଶିକାର ରାଜ୍ୟର ଲକ୍ଷ ଲକ୍ଷ ଜନତା, ଲୋକଙ୍କୁ ନା ମିଳୁଛି ବାସ, ନା ବାସ। 24 ବର୍ଷର ସ୍ଥିର ଶାସନ ପରେ ଲୋକଙ୍କର ଏ ଦୁର୍ଦ୍ଦଶା ପାଇଁ କିଏ ହେବ ଉତ୍ତରଦାୟୀ? ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।